ଆପଣମାନେ କେମିତି ହେଇଥିବ ନିହାତି କମେଣ୍ଟ କରିକି କହିବେ। ଦେଖନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ। କେମିତି କ'ଣ ଚାଲିଛି ଆଜିର ଦିନ। ଏବେ ଗାଁରେ ଅଛି। ଆପଣମାନେ ଜାଣିଥିବେ ମୁଁ ଭିଡ଼ିଓରେ କହିଥିଲି, ଗୋଟେ ଭିଡ଼ିଓରେ ତା ପୂର୍ବରୁ ବି ଭିଡ଼ିଓ ମୁଁ ପକାଇଥିଲି। ଦେଖିନାହାନ୍ତି ନିହାତି ଦେଖିଥିଲେ ଯେ ଦେଖି ନିଅନ୍ତୁ। କେମିତି ହେଇଥିବ ନିହାତି କମେଣ୍ଟ କରିକି କହିବେ। ରହୁଛି, ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଥ୍ୟାଙ୍କ ୟୁ। ବାଏ।